ଏ ସବୁ ଜିନିଷପତ୍ର ସାଇକେଲ ସହ ସବୁ ଭସେଇ ନେଇଗଲା, ଆଉ ରାସ୍ତାରେ ଅଟକି ପାଇନି, ଭସେଇ ନେଇଗଲା ମୋତେ। ଆଉ ମୁଁ ଶୁଣିବା ମୋ କେଶନ ପିଟିଲା ମହିଳାଙ୍କ, କିଏ ପିଟିଲା ମହିଳାଙ୍କ ନାଗୁଛୁ। ଆଉ ବହୁତ ଜୋର ମୁଁ ଆଉ 2000 ଖଣ୍ଡ ଟଙ୍କା ଜିନିଷ, 2000 ଖଣ୍ଡ ଟଙ୍କାର ଜିନିଷ ସବୁ ରଙ୍ଗ ନେଇକି ଯାଉଥିଲି। ଆଉ ପାଣି ତ ନାହିଁ, ନଦୀର କମଳା ନଦୀର ବାହାରିଲା, ବାହାରିବା ଭିତରେ ସବୁ ଏଆଡ଼େ ବୁଡ଼ିଗଲା, ବହୁତ ଜମି ବୁଡ଼ିକି ରହିଛି, ଜମିବାଡ଼ି ସବୁ ବୁଡ଼ିଯାଇଛି, ଉଞ୍ଚା ପାଣି ଘେର ରହିଛି। ପ୍ରଶାସନକୁ ଦାବି କରିବା ଆମର ଯାହା କ୍ଷତି ହେଇଛି ସେଇଟା ପୂରଣ କରିବେ ଆଉ।